ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ପିତାତଳି ସୁବର୍ଣ୍ଣପୁର ଗ୍ରାମର ଆଲୋକ ରଞ୍ଜନ ପାତ୍ରଙ୍କ ଘରେ ମୂଷାମାନେ ବହୁତ ଉପଦ୍ରବ କରୁଥିଲେ। ମୂଷା ଦମନ କରିବା ପାଇଁ ଆଲୋକ ନିଜ ଘରେ ଅଠା ଜନ୍ତା ବା ଗ୍ଲୁ ଟ୍ରାପ୍ ବସାଇଥିଲେ। ଏ ଯନ୍ତାରେ ଲାଗିଥିବା ଅଠାରେ ମୂଷା କ'ଣ ପଡ଼ିବ, ମୂଷାଙ୍କୁ ଖାଇବା ପାଇଁ ଘରେ ପଶୁଥିବା ଏକ ବଡ଼ ନାଗ ସାପ ଲାଖି ଯାଇଥିଲା। ଥରେ ଅଠାରେ ଲାଗିବା ପରେ ଯେତେ ଛଟପଟ ହେଲା, ସେତେ ଅଧିକ ସେ ଅଠା ନାଗ ଦେହରେ ଲାଗିବାକୁ ଲାଗିଲା। ଏହାପରେ ସାପଟି ଆଉ ଛଟପଟ ହୋଇ ନପାରି ନିସ୍ତେଜ ହୋଇ ପଡ଼ି ରହିଲା। ତେଣେ ଘର ଭିତରେ ଏକ ବଡ଼ ନାଗ ସାପକୁ ଦେଖି ଭୟଭୀତ ହୋଇ କ'ଣ କରିବେ ଜାଣି ନପାରି ସ୍ନେକ୍ ହେଲ୍ପ ଲାଇନ୍କୁ ଉଦ୍ଧାର ପାଇଁ ଫୋନ୍ କରିଥିଲେ ଆଲୋକ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରାମଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ସାପକୁ ଅଠା ଯନ୍ତାରୁ ଭିଡ଼ି ବାହାର କରିଥିଲେ। କିନ୍ତୁ ସାପ ମୁହଁଠାରୁ ନେଇ ଦେହଯାକ ଯେଉଁ ଅଠା ଲାଗିଥିଲା, ତାକୁ ଛଡ଼ାଇବା ଏକୁଟିଆ ସମ୍ଭବ ନଥିଲା। ଯେଣତେଣ ପ୍ରକାରେ ସେ ଅଠା ଲାଗିଥିବା ଅବସ୍ଥାରେ ସାପଟିକୁ ଏକ କାଗଜ ପେଟିରେ ଭର୍ତ୍ତି କରି ଘଟଣାସ୍ଥଳରୁ ନେଇ ଆସିଥିଲେ। ସାପ ଦେହରୁ ଏତେ ଅଠା ଛଡ଼ାଇବା ଅତ୍ୟନ୍ତ ବିପଦପୂର୍ଣ୍ଣ ଥିଲା, କାରଣ ଦୀର୍ଘ ସମୟ ଧରି ଅଠାରେ ପଡ଼ି ରହି ଅତ୍ୟନ୍ତ ରାଗି ଯାଇଥିଲା। ସାପ ମୁଣ୍ଡକୁ ଧରିଲେ ନିଜ ହାତରୁ ମଧ୍ୟ ଅଠା ଆଉ ଛାଡ଼ିବ ନାହିଁ ଏବଂ ଏହା ଉଦ୍ଧାରକାରୀଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରିବ। ତେଣୁ ରାମଚନ୍ଦ୍ର ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଫଟୋ ଏବଂ ଭିଡ଼ିଓ ପଠାଇ ପରାମର୍ଶ ଲୋଡ଼ିଥିଲେ। ଶୁଭେନ୍ଦୁଙ୍କ ପରାମର୍ଶ କ୍ରମେ ନଡ଼ିଆ ତେଲ ଲଗାଇ 4 ଫୁଟ ଲମ୍ବର ବିଷଧର ନାଗ ସାପ ଦେହରେ ଲାଗିଥିବା ଅଠା ଛଡ଼ାଇବା ପାଇଁ ସ୍ଥିର କରାଗଲା। ରାମଚନ୍ଦ୍ରଙ୍କୁ ଏହି କାମରେ ସହଯୋଗ କରିଥିଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଜଗନ୍ନାଥ ସାହୁ। ଅତ୍ୟନ୍ତ ଯତ୍ନ ସହକାରେ ପ୍ରାୟ 20 ମିନିଟ୍ ପରିଶ୍ରମ କରି ନଡ଼ିଆ ତେଲ ଲଗାଇ କପଡ଼ାରେ ଧୀରେ ଧୀରେ ଘଷି ନାଗ ସାପ ଦେହରେ ଲାଗିଥିବା ସବୁ ଅଠା ଛଡ଼ାଇବାରେ ସଫଳତା ମିଳିଥିଲା। ସାପଟିକୁ ଗ୍ରାମଠାରୁ ଦୂରରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଥିଲା। ସାପଟି ପାଣିରେ ପହଁରି ଯିବାବେଳେ ସତେ ଯେମିତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଧନ୍ୟବାଦ ଦେଇଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ କହିଛନ୍ତି, କିରୋସିନ ବ୍ୟବହାର କଲେ ହୁଏତ ଅଠା ଛାଡ଼ିଥାନ୍ତା, କିନ୍ତୁ କିରୋସିନ ଦ୍ୱାରା ସାପ ଶରୀରରେ ବିଷାକ୍ତ ପ୍ରଭାବ ମଧ୍ୟ ପକାଇଥାନ୍ତା। ନଡ଼ିଆ ତେଲ ବ୍ୟବହାର କରିବା ଦ୍ୱାରା ସାପର କୌଣସି କ୍ଷତି ହୋଇନଥିଲା। ସେ ଅଠାକୁ ସାପ ଦେହରୁ ଛଡ଼ାଇ ନଥିଲେ ସେ ଆଉ ଏକ ଶିକାର କରି ଖାଦ୍ୟ ଗ୍ରହଣ କରିବା ସମ୍ଭବ ହୋଇପାରିନଥାନ୍ତା। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।